ଝାଟିମାଟି କୁଡ଼ିଆ ଘର ସହ ପଲିଥିନ ଟଙ୍ଗା ଘରେ ଦିନରେ ସୂର୍ଯ୍ୟ ଦିଶୁଥିବା ବେଳେ ରାତିରେ ଚନ୍ଦ୍ର ଦିଶୁଛି। ଏହିପରି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ତାରାପେଡ଼ା ଗ୍ରାମର ଦିନ ହରିଜନଙ୍କ ପରିବାରରେ। ଏକ ଛୋଟ କୁଡ଼ିଆ ଘରେ ଅତି ଦୁର୍ଦ୍ଦିନ ଭାବେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି ଏ ଅସହାୟ ବୃଦ୍ଧ ଦମ୍ପତି। ଦିନ ହରିଜନଙ୍କ ପରିବାର କହିଲେ ଦିନ ଏବଂ ତାଙ୍କ ସ୍ତ୍ରୀ ସୁବର୍ଣ୍ଣା। ଏ ଅସହାୟ ବୃଦ୍ଧ ଦମ୍ପତିଙ୍କୁ ସରକାରୀ ଯୋଜନା କହିଲେ 35 କେଜି ଚାଉଳ, ବୃଦ୍ଧ ଭତ୍ତା ମାସକୁ 500 ଟଙ୍କା ମିଳେ। ଘର ଖଣ୍ଡେ ପାଇଁ ବାରମ୍ବାର ଲୋକ ପ୍ରତିନିଧି ଏବଂ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ। ସବୁ ଲୋକେ ଜଣାଇଲି, ଏବେ ମେମ୍ବର କେ ସରପଞ୍ଚ କେ ସବୁକେ ଜଣାଇଲି, ମୋତେ ଘର ମିଳୁନି, କୁଡ଼ିଆ ମିଳୁନି, ପେନ୍ସିନ୍ ମିଳୁନି, କିଛି ମିଳୁନି। ଦେଖୁଛ ଫାଟଲା କୁଡ଼ିଆ ଲାଗି ବୁଢ଼ା ବୁଢ଼ୀ ଆସୁଛୁ, ବୁଢ଼ା ଛୋଟାଟା ମୁଇଁ ଆକା କୁଲି ଯିବି, ଭୁତି ଯିବି, କାଠ ପତ୍ର ସବୁ କିଛି ମୁଇଁ ଯୋଗାଇବାଟା। ମୋତେ ପୁଅ ନାହିଁ, ଝିଅ ନାହିଁ, ଜମି ନାହିଁ, ବାଡ଼ି ନାହିଁ। ସରକାର ବି ଦେଖ ଆମକୁ ଅନ୍ଧ ହେଇଗଲା, ବୁଢ଼ା ବୁଢ଼ୀକୁ ଘର ଘର ଦେଉନି। ଏଇଠି ତ ଝାଟି କୁଡ଼ିଆ ଏବେ ଆମର କୁଡ଼ିଆ ଝିଲି ଡାବି କରେ ଆସୁ, ପଇସା ନାହିଁ, ପତର ନାହିଁ, କାମ ନାହିଁ, କମାନି ନାହିଁ, ପିଲା ନାହିଁ, ଟକେଇ ନାହିଁ, ମା ଯୁ ମନୁଷ ଦୁଇଟା। ବର୍ଷା ଦିନେ ଅସୁବିଧା ହେଲେ, ଅଧିକ ବର୍ଷା ହେଲେ ଇଗାର ଆଗର ଲୋକ ପାଖ ଯିବୁ, ଇଗାର ଆଗର ଲୋକ ବର୍ଷା କାଲ ପାଇଲେ ଆସିବୁ। ସରକାର ତରଫରୁ ତ ବି ଡି ଓ ଅଫିସର ଲାଗି ଗଲାକେ ଝିଲି ଗୋଟେ ଦେଲା ବାବୁ, ଝିଲି କାନିକେ ଢାପ ବି ବଢ଼ଲା, ସାଙ୍ଗେ ସାଙ୍ଗେ ଆସିଲେ ନାଇଁ ଢାପା ଏଇଟା ନାଇଁ, ଝାଟି କୁଡ଼ିଆ ଲାଗି ବିଲି ଯିବ ବୋଲିଦେଲା। ଘର ଲାଗି ମେମ୍ବରକେ କହିଲେ ଫୋନ ନାଇଁ ବୁଝିବାର କି ସରପଞ୍ଚ କହିଲେ ଫୋନ ନାଇଁ ବୁଝିବାର, ଆମର କଥା ତ ନାଇଁ ଶୁଣବା ଯେ ନାଇଁ ଜାଣବା ଯେ। ଦିନ ହରିଜନଙ୍କ ଘର ପାଇଁ ବାରମ୍ବାର ସରକାରୀ ଅଧିକାରୀ ଏବଂ ଲୋକ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଏସବୁ ଯୋଜନା ଦିନ ହରିଜନଙ୍କ ଭଳି ଅସହାୟ ଗରିବ ପରିବାର ପାଖରେ ପହଞ୍ଚି ନପାରିବା ସରକାରଙ୍କ ଆବାସ ଯୋଜନାରେ କେତେ ଯେ ସଫଳ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘର ସରପଞ୍ଚକୁ କହିଲେ ବୁଝୁନାହାନ୍ତି, ମେମ୍ବର କହିଲେ ବୁଝୁନାହାନ୍ତି, କିଏ କହିଲେ ବି ବୁଝୁନାହାନ୍ତି। ତାକେ ବେଶୀ ଅବସ୍ଥାରେ ମାଟି ଘରରେ ବେଶୀ ଅବସ୍ଥାରେ ରହୁଛନ୍ତି, ଝିଲି ଫିଲି ବର୍ଷାରେ ଦେଇକିନା ତାଙ୍କେ ରହୁଛନ୍ତି, ତାଙ୍କ ପୁଅ ଝିଅ ନାହିଁ, ଦୁଇ ଜଣଯାକ ଅଛନ୍ତି। ସରକାରକୁ ଘର ଗୋଟେ ମିଳିଲେ ବୋଲିକରି ଆମେ କହୁଛୁ, ସେ ଦେଲେ ଭଲ ତା ବୋଲିକରି କହୁଛୁ। ସରକାର ଯୋଜନା କରି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯୋଜନା କେତେ ଅଞ୍ଚଳରେ ସଫଳ ହେଉଛି ନା ନ ହେଉଛି ସେ ନେଇ ତଦାରଖ କରୁନି ପ୍ରଶାସନ, ଯାହାଫଳରେ ଯୋଜନା ଯୋଜନାରେ ହିଁ ସୀମିତ ହୋଇ ରହିଯାଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ବୃଦ୍ଧ ଦମ୍ପତିଙ୍କ ସମସ୍ୟା ଦୂର କରି ଆବାସ ଘର ଖଣ୍ଡେ ଯୋଗାଇ ଦେବ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।